ଗତକାଲି ଏହି ସମୟରେ ପ୍ରବଳ ଖରା ହୋଇଥିଲା, କିନ୍ତୁ ଆଜି ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଛି ଏବଂ ଲଗାଣ ବର୍ଷା ସକାଳୁ ଆରମ୍ଭ ହୋଇଯାଇଛି ଏବଂ ସକାଳୁ ଲଗାଣ ବର୍ଷା ଆରମ୍ଭ ହେବା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିବା ଆରମ୍ଭ ହୋଇଯାଇଛି। ଯଦିଓ ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା ଟିକିଏ କମିଛି, କିନ୍ତୁ ଏହା ପୂର୍ବରୁ ମୂଷଳଧାରରେ ବର୍ଷା ହେଉଥିଲା ଏବଂ ଆମେ ବର୍ତ୍ତମାନ ବାଦାମବାଡ଼ି ଅଞ୍ଚଳରେ ଅଛୁ। ଆପଣ ଦେଖୁଥିବେ ବାଦାମବାଡ଼ି ଅଞ୍ଚଳରେ ପାଣି ମଧ୍ୟ ଜମିଛି ଏବଂ ଯେଉଁ ବସ୍ ଷ୍ଟାଣ୍ଡ ନିକଟରେ କେଉଁଭଳି ସମସ୍ୟା ହେଉଛି ଆପଣ ଦେଖୁଥିବେ। ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି ପାଣି ଭିତରେ ଯାତାୟାତ କରୁଛନ୍ତି ଏବଂ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ଏଠି ବର୍ତ୍ତମାନ ଲହଡ଼ି ମାରୁଛି। ଏବଂ ଆଉ ଯଦି ତଳ ଅଞ୍ଚଳ କଥା କହିବା କଟକର, ସେଠି ମଧ୍ୟ ପାଣି ଜମିବା ଆରମ୍ଭ ହୋଇଛି ଏବଂ ଏହି ବର୍ଷା ଯଦି ଜାରି ରହେ ତେବେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ ବା ସମସ୍ୟା କଟକରେ ଦେଖାଯିବ। ଯେଉଁ ୱାଟର୍ ଲଗିଂ ସମସ୍ୟା ବିଭିନ୍ନ ସମୟରେ ଦେଖାଯାଏ ଯେତେବେଳେ ବର୍ଷା ଆରମ୍ଭ ହୁଏ ବା ବର୍ଷା ହୁଏ, ଏହା ଫଳରେ ପାଣି ଜମେ ଏବଂ ଆଜି ମଧ୍ୟ ଆଶଙ୍କା କରାଯାଉଛି ଯଦି ଏହିଭଳି ବର୍ଷା ଲାଗି ରହେ ତେବେ ନିଶ୍ଚିତ ଭାବେ ଜଳବନ୍ଦୀର ସମସ୍ୟା ଦେଖାଦେଇପାରେ। କିନ୍ତୁ ଯଦିଓ ପମ୍ପସେଟ୍ର ବ୍ୟବସ୍ଥା CMC ପକ୍ଷରୁ କରାଯାଇଛି ଏବଂ ପାଗରେ ହଠାତ୍ ପରିବର୍ତ୍ତନ ହୋଇଛି, ତେବେ CMC ମଧ୍ୟ ବର୍ତ୍ତମାନ ଆମେ ଯାହା ଆଲୋଚନା କରିଥିଲୁ CMCର କିଛି ଅଧିକାରୀଙ୍କ ସହିତ, ଯେ ଯଦି ବର୍ଷା ବଢ଼େ ନିଶ୍ଚିତ ଭାବେ ପମ୍ପସେଟ୍ର ଅଧିକ ବ୍ୟବସ୍ଥା କରାଯିବ ଏବଂ ଯେଉଁ ଲୋ ଲାଇଂ ଏରିଆ ଅଛି ସେଠି ମଧ୍ୟ ପମ୍ପସେଟ୍ର ବ୍ୟବସ୍ଥା କରାଯିବ। କାହିଁକିନା ଲୋ ଲାଇଂ ଏରିଆରେ ଯେହେତୁ ଡ୍ରେନ୍ଗୁଡ଼ିକରେ ପାଣି ଜମିଲେ ରାସ୍ତାରେ ମଧ୍ୟ ପାଣି ଜମିବ ଏବଂ ସେଥିପାଇଁ ସେଗୁଡ଼ିକ ସ୍ଥାନରେ ପାଣି କିପରି ଜଳ ନିଷ୍କାସନ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି ଏବଂ ମଟର ପମ୍ପର ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ବାଦାମବାଡ଼ି ଅଞ୍ଚଳରେ ପାଣି ଜମିଛି ଏବଂ ଲୋ ଲାଇଂ ଏରିଆ ଯେଉଁମାନେ ରହିଛି ପଟାପୋଲରେ ମଧ୍ୟ ପାଣି ଜମିବା ସୂଚନା ରହିଛି। ଖଡ଼ବିନ୍ ସାହି ଅଞ୍ଚଳରେ ମଧ୍ୟ ପାଣି ଜମିବା ଆରମ୍ଭ ହୋଇଛି। ବର୍ତ୍ତମାନ ତ କିଛି ସମୟ ପୂର୍ବରୁ ହିଁ ଯଦିଓ ବର୍ଷା କମିଛି ଏବଂ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଧରି ବର୍ଷା ହୋଇଥିଲା ଏବଂ ଏହି ବର୍ଷା ଫଳରେ ବର୍ତ୍ତମାନ ଏହି ଅବସ୍ଥା ହୋଇଛି। ମୁଁ ଯାହା କ୍ୟାମେରା ପର୍ସନ୍ ରମାକାନ୍ତ ଆପଣଙ୍କୁ ଭିଜୁଆଲ୍ ଦେଖାଉଛନ୍ତି ଏବଂ ମୁଁ ଯାହା କହୁଥିଲି, ଯଦି ଏହି ବର୍ଷା ଆହୁରି ହୁଏ ବା ଏହି ବର୍ଷା ଯଦି ପୁଣି ଲାଗି ରହେ ଏବଂ ଯେଉଁ ମୂଷଳଧାରାରେ ବର୍ଷା ହେଉଥିଲା ଯଦି ସେହିଭଳି ବର୍ଷା ହୁଏ ତେବେ ନିଶ୍ଚିତ ଭାବେ ଜଳବନ୍ଦୀ ସମସ୍ୟା ଦେଖାଯିବ ବା ଜଳବନ୍ଦୀ ହେବ କଟକ ସହରରେ। ତେବେ ତା ପାଇଁ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। CMC ପକ୍ଷରୁ ମୁଁ ଯେମିତି କହୁଥିଲି ମଟର ସେଟ୍ର ବ୍ୟବସ୍ଥା କରାଯାଇଛି, ପମ୍ପସେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଠିକ୍ ସମୟରେ ଯଦି ପମ୍ପସେଟ୍ର ଉପଯୋଗ ହୋଇପାରେ ବା ଜଳ ଯେଉଁଭଳି ନିଷ୍କାସନ ପାଇଁ ମଟର ଯଦି ଠିକ୍ ଭାବେ ଚଲାଯାଏ ତେବେ ଏହି ସମସ୍ୟା ଦୂର ହୋଇପାରିବ। କିନ୍ତୁ ବର୍ଷାର ପରିମାଣ ଯଦି ବଢ଼େ ବା ପାଣିପାଗ ବିଭାଗ ପକ୍ଷରୁ ଯାହା ୱେଦର ଫୋରକାଷ୍ଟ କରାଯାଇଛି ଯେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଭୁବନେଶ୍ୱରକୁ କରାଯାଇଛି, ସେହିଭଳି କଟକରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ଯଦି ବର୍ଷା ଅଧିକ ହୁଏ ତେବେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ। ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା ଅଫର, ଅପ୍ ଟୁ 40% ଡିସ୍କାଉଣ୍ଟ ଆଣ୍ଡ କ୍ୟାସ୍‌ବ୍ୟାକ୍ ଅପ୍ ଟୁ 25,000 ରୁପିଜ୍। ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।